ଆଜି ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଆଳୁ ତରକାରୀ। ପ୍ରଥମେ ପ୍ୟାନ୍ ବସାଇ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ପକାନ୍ତୁ। ତେଲ ଗରମ ହୋଇ ଆସିଲେ ଆଳୁକୁ ଫ୍ରାଏ କରନ୍ତୁ। ଆଳୁରେ ଅଳ୍ପ ହଳଦୀ ଗୁଣ୍ଡ ପକାନ୍ତୁ। ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଲେ ଗୋଟିଏ ପ୍ଲେଟ୍କୁ କାଢ଼ି ନିଅନ୍ତୁ। ଏହାପରେ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳାଇ ରଖନ୍ତୁ। ଗ୍ୟାସ୍ରେ ପ୍ୟାନ୍ ବସାଇ 2 ଟେବୁଲ୍ ସ୍ପୁନ୍ ତେଲ ଦେଇ ଚିଙ୍ଗୁଡ଼ି ଗୁଡ଼ିକୁ ଫ୍ରାଏ କରନ୍ତୁ। ଚିଙ୍ଗୁଡ଼ି ଫ୍ରାଏ ହୋଇଗଲେ ପ୍ଲେଟ୍କୁ କାଢ଼ି ନିଅନ୍ତୁ। ଏହାପରେ କଡ଼ାଇ ବସାଇ ସୋରିଷ ତେଲ 4 ଟେବୁଲ୍ ସ୍ପୁନ୍ ପକାନ୍ତୁ। ସେଥିରେ ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା ପକାଇ ଭାଜନ୍ତୁ। ଏହାପରେ 2ଟି ପିଆଜକୁ ଛୋଟ ଛୋଟ କାଟି ପକାନ୍ତୁ। ପିଆଜ ଭାଜି ହୋଇଗଲେ ପିଆଜ ବଟାକୁ ପକାଇ ଭାଜନ୍ତୁ। ପିଆଜ ବଟା ଭଲ ଭାବରେ ଭାଜି ହୋଇଗଲେ 2ଟି ଟମାଟୋ ପ୍ୟୁରି ପକାନ୍ତୁ। ଏହାପରେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଗରମ ମସଲା ଗୁଣ୍ଡ, କସ୍ତୁରୀ ମେଥି ସବୁ ପକାଇ ଭଲ ଭାବରେ ମସଲାକୁ କଷନ୍ତୁ। ଅଳ୍ପ ପାଣି ଦେଇ ମସଲାକୁ ଘୋଡ଼ାଇ ଦିଅନ୍ତୁ। ମସଲାରୁ ତେଲ ଛାଡ଼ି ଆସିଲେ ଆଗରୁ ଭାଜି ରଖିଥିବା ଆଳୁକୁ ସେଥିରେ ପକାନ୍ତୁ। ଏହାପରେ ମିଟ୍ ମସଲା 1 ଟେବୁଲ୍ ସ୍ପୁନ୍ ପକାନ୍ତୁ। ସବୁକୁ ଭଲ ଭାବରେ କଷନ୍ତୁ। ଆଳୁ କଷି ହୋଇ ଗଲା ପରେ ସେଥିରେ 1 ଗ୍ଲାସ୍ ପାଣି ଦେଇ ଆଳୁ ସିଝିବା ପର୍ଯ୍ୟନ୍ତ ଘୋଡ଼ାଇ ଦିଅନ୍ତୁ। ଆଳୁ ଅଳ୍ପ ସିଝିଗଲେ ସେଥିରେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ପକାଇ 2 ମିନିଟ୍ ପାଇଁ ଘୋଡ଼ାଇ ଦିଅନ୍ତୁ। ଶେଷରେ ଧନିଆ ପତ୍ର ପକାଇ ଗ୍ୟାସ୍ ବନ୍ଦ କରି ଦିଅନ୍ତୁ। ପ୍ରସ୍ତୁତ ହୋଇଗଲା ଆମର ଚିଙ୍ଗୁଡ଼ି ଆଳୁ ତରକାରୀ।